ଭାଇରସ୍ କେତେ ସଂକ୍ରମଣକ୍ଷମ ତାହାର ଆର୍ ଭାଲ୍ୟୁ ଦେଖାଏ। ଆର୍ ଭାଲ୍ୟୁ ଏକ ଉପରେ ରହିଲେ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିବ ବୋଲି ଥିଓରି କହୁଛି। କିନ୍ତୁ ଗଲା ସପ୍ତାହରେ କଟକ, ପୁରୀ ଓ ଖୋର୍ଦ୍ଧାରେ ଯାହା ସଂକ୍ରମଣ ସଂଖ୍ୟା ଥିଲା ତାହା ଏବେ କମିଛି। ତାମାନେ ଆର୍ ଭାଲ୍ୟୁ ଏକରୁ କମ୍ ଅଛି। ଯେକୌଣସି ମହାମାରୀରେ କେସ୍ ବଢ଼ିବା କମିବା ଏକ ନିୟମିତ ଧାରା। କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି, କିଛି ରାଜ୍ୟରେ କମୁଛି। ସାମଗ୍ରିକ ଭାବେ ଭାରତରେ ଗତ 15 ଦିନ ହେଲା ସଂକ୍ରମଣ ସ୍ଥିର ରହିଛି। ଟିକାକରଣ ପରେ କିଛି ଲୋକ ସଂକ୍ରମିତ ହେଉଛନ୍ତି। ଏହା କେବଳ କୋଭିଡ୍ ଟିକାରେ ନୁହେଁ, ସବୁ ଟିକାରେ ଏହା ଦେଖିବାକୁ ମିଳେ। ମିଳିମିଳା ପୋଲିଓ ଭଳି ସର୍ବବୃହତ ଟିକାକରଣ ଅଭିଯାନରେ ମଧ୍ୟ ବିଫଳତା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ଏଥିରୁ ରକ୍ଷା ପାଇବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ଟିକା ଦେଇଦେଲା, ଆମେ ସଚେତନ ରହିବା। ଅଭିଭାବକ ଓ ସ୍କୁଲ କର୍ମଚାରୀ ଟିକା ନେଲେ ଛାତ୍ରଛାତ୍ରୀଙ୍କ ପାଖକୁ ସଂକ୍ରମଣ ହେବନି। ପିଲା ସଂକ୍ରମିତ ହେଲେ ବି ସେତେ ଗୁରୁତର ହୁଅନ୍ତି ନାହିଁ। ଏହାର ଅର୍ଥ ନୁହେଁ ଯେ ସେମାନଙ୍କୁ ସଂକ୍ରମଣ ପାଇଁ ଛାଡ଼ିଦେବା। ସେରୋ ସର୍ଭେ ଦର୍ଶାଇଛି ବହୁ ପିଲା ସଂକ୍ରମିତ ହୋଇଛନ୍ତି। ଏହାର ଅର୍ଥ ଅନେକ ପିଲା ଲକ୍ଷଣହୀନ ସଂକ୍ରମଣର ଶିକାର ହୋଇଛନ୍ତି। କଟକଣା ଅଧିକ କୋହଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଚେତାଇଛନ୍ତି, ଲୋକମାନେ ନ ମାନିଲେ ସଂକ୍ରମଣ ବଢ଼ିବ, ତାହେଲେ ଲକଡାଉନ ନିଶ୍ଚିତ ହେବ। ଯଦି ଆର୍ ଭାଲ୍ୟୁ ଏକରୁ ଉପରେ ସତରେ ଥାନ୍ତା ବା କ୍ଷେତ୍ରରେ ପ୍ରତିଫଳିତ ହୋଇଥାନ୍ତା, ନିଶ୍ଚିତ ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତେ ସଂଖ୍ୟା କମି କମି ଚାଲିଛି, ଯଦିଓ ଧୀର ଗତିରେ। ତେଣୁ ଆମେ କେମିତି କହିବା ଯେ ଆର୍ ଭାଲ୍ୟୁଟା ଯେଉଁଟାକି କାଲକୁଲେସନ୍ କରାହେଇଛି ସେଇଟା ଫିଲ୍ଡରେ ବା କ୍ଷେତ୍ରରେ ପ୍ରତିଫଳିତ ହେଉଛି, ହେଉନି। ସେମିତି କହିଲେ ଆର୍ ଭାଲ୍ୟୁ ମାନେ କ'ଣ? ଆର୍ ଭାଲ୍ୟୁ ହେଉଛି ଯେତେବେଳେ କାଲକୁଲେସନ୍ କରାଯାଏ, ଯେତେବେଳେ ସମାଜର ସବୁ ବା କମ୍ୟୁନିଟିରେ ସମସ୍ତେ ସସେପ୍ଟିବୁଲ୍ ଥାନ୍ତି ବା ସମସ୍ତଙ୍କୁ ସଂକ୍ରମଣ ହେବାର ଚାନ୍ସ ଅଛି, ଏକ ନମ୍ବର। ଦୁଇ ନମ୍ବର, ଯେତେବେଳେ କୌଣସି ଲୋକ ସଂକ୍ରମିତ ହୋଇନଥିବେ ସମାଜରେ, କିମ୍ବା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇନଥିବ, ବା କାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ନଥିବ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି।